ଅଧିପତି ମହାରାଜ ସୁଗ୍ରୀବଙ୍କର ଜୟ କିଷ୍କିନ୍ଧା ଅଧିପତି ମହାରାଜ ସୁଗ୍ରୀବଙ୍କର ଜୟ କିଷ୍କିନ୍ଧା ଅଧିପତି ମହାରାଜ ସୁଗ୍ରୀବଙ୍କର କୁହନ୍ତୁ ଦେବର୍ଷି, କି କାରଣେ ପ୍ରବେଶିଲେ ମମରା ଚପୁର? କାରଣ ତୁମେ ଏଟା କିଷ୍କିନ୍ଧାର ମହାରାଜା ସୁଗ୍ରୀବ ଦେବର୍ଷି, ଆଉ ତୁମ ଏଇ ସମ୍ମାନ ଯଦି ଚାଲିଯିବ ଏ ଦୁନିଆ ଥଣ୍ଡାରେ କଣ କହିଲେ? ଦେବର୍ଷି ସୁଗ୍ରୀବ, ମୋ ସମ୍ମାନ ଚାଲିଯିବ ଏ ଦୁନିଆ ଦାଣ୍ଡରେ, କିନ୍ତୁ କାହିଁକି ଦେବର୍ଷି ସୁଗ୍ରୀବ, କିନ୍ତୁ କାହିଁକି ସୁଗ୍ରୀବ ଦେବର୍ଷି? ଦେଖ ନହେଲେ ତ ବାଳିଆ ଛୁଆ ଅଛି କ୍ରୋଧରେ ଧ୍ୱଂସ କରିବ ମଦୁଳ କରିଦେବେ କ୍ଷମା
मोहर भाऊ जनमानी कलु अंश मन
ସେମାନଙ୍କୁ ତୁମେ ଛାଡ଼ିଦିଅ ଭାଇ, ସେମାନଙ୍କର କିଛି ଦୋଷ ନାହିଁ, ସବୁ ଦୋଷ ମୋର ଭାଇ, ସବୁ ଦୋଷ ମୋର। ତୁମର ପୁତ୍ର ଭାବେ ମୋତେ କ୍ଷମା କର ଭାଇ, ମୋତେ ଟିକେ କ୍ଷମା କରିଦିଅ। ନାହିଁ ପ୍ରୟୋଜନ ଏଇ ଯାଉ ଶକ୍ତିର।
ସୁଗ୍ରୀବନ ଆମର ଜୟ ଧ୍ୱନି ଦେଇଥିଲୁ କି ନ ଏ କଥାରୁ ଟିକେ ଟିକେ ମନେ ପଡ଼ୁଛି ଆଜ୍ଞା ତମେ ଆଜ୍ଞା ଏଠି ତାକୁ ନମସ୍କାର ହଉଛି ଆଜ୍ଞା କେତେ ଦିନ ହେଲା କୁଆ ଯାଇଥିଲେ ଆଜ୍ଞା ତମର ଦେଖା ଦର୍ଶନ ନଥିଲା ଆଜ୍ଞା କୁଆଡ଼େ ବାଟ ଭୁଲି ଯାଇଥିଲେ କି ମୁଁ କେତେ କାନ୍ଦିଛି ଜାଣିଛ ସାତ ଦିନ ହବ ଭାତ ଖାଇନି ତୋ ସୁଗ୍ରୀବ ନାମରେ ଜୟ ଧ୍ୱନି ଦେଇଛୁ କି ନ ସୁଗ୍ରୀବ ଆଜ୍ଞା ଟିକେ ଭାବିବାକୁ ପଡ଼ିବ ଆଜ୍ଞା ଆଜ୍ଞା ମନେ ପଡ଼ିଛି ଆଜ୍ଞା ମୁଁ ଜୟ ଧ୍ୱନି ଦେଇନି ସତ କହୁଛି ମୁଁ ଦେଇନି